ଜଗନ୍ନାଥଙ୍କର ସମସ୍ତ ଭକ୍ତଙ୍କୁ ମୋର ପ୍ରଣାମ। ଗୋଟିଏ ବି ମିନିଟ୍ ଲାଗିନଥାଏ ଗୋଟିଏ ମଣିଷ ଜୀବନର ପରିବର୍ତ୍ତନ ହେବା ପାଇଁ ଏବଂ ଜନ୍ମ ଜନ୍ମ ଧରି ତପସ୍ୟା କଲେ ମଧ୍ୟ ମନୁଷ୍ୟକୁ ଭଗବାନଙ୍କର ଦର୍ଶନ ତ ଦୂର କଥା, ମୋକ୍ଷ ବି ପ୍ରାପ୍ତି ହୋଇନଥାଏ। ଏସବୁର କାରଣ କ'ଣ? ଏସବୁର କାରଣ ମନୁଷ୍ୟର କର୍ମ। ଏ କର୍ମ ଏ ଜନ୍ମର ହେଉ ବା ପୂର୍ବଜନ୍ମର, ଏବଂ ସେହି କର୍ମର ଫଳ ଦ୍ୱାରା ମନୁଷ୍ୟ ଭଗବାନଙ୍କର କୃପାର ପ୍ରାପ୍ତ ହୋଇଥାଏ ଏବଂ ଦିବ୍ୟ ଜ୍ଞାନର ପ୍ରାପ୍ତି ମଧ୍ୟ ହୋଇଥାଏ। ଏପରିକି ମନୁଷ୍ୟକୁ ମଧ୍ୟ ଭଗବାନଙ୍କର ସଙ୍ଗଲାଭର ସୁଯୋଗ ମିଳିଥାଏ। ଏହି କଥାର ପ୍ରମାଣ ଆଜି ଦାଢିତ୍ୟ ଭକ୍ତିର ଏକାଦଶ ଅଧ୍ୟାୟର ଭକ୍ତ ରଘୁ ବେହେରାଙ୍କ ସମ୍ବାଦ ବିଷୟରେ ଦେଖିବା। ନୀଳାଚଳ ଧାମର ନିକଟବର୍ତ୍ତୀ ପିପିଲି ଗ୍ରାମରେ ରହନ୍ତି ରଘୁ ବେହେରା ନାମକ ଏକ ଧୀବର। ତାଙ୍କର ପରିବାର କହିଲେ ମା ଓ ତାଙ୍କ ପତ୍ନୀ। ଦିଓଳି ଦିମୁଠା ଖାଇବା ପାଇଁ ସେ ସର୍ବଦା ନଦୀରୁ ମାଛ ଧରି ତାକୁ ବିକ୍ରି କରନ୍ତି। ଏହିପରି ଭାବରେ ତାଙ୍କର ଜୀବନ ନିର୍ବାହ କରନ୍ତି। ଏହିପରି କିଛି ଦିନ ପରେ ଭଗବାନଙ୍କ କୃପାରେ ତାଙ୍କ ମନରେ ଦିବ୍ୟ ଜ୍ଞାନ ଉତ୍ପନ୍ନ ହେଲା। ଶ୍ରୀଗୁରୁ ମନ୍ତ୍ର ଜପ କରି ମାଳା ତିଳମାନ ଧାରଣ କରି ସାଧୁମାନଙ୍କ ସହିତ ବାଣୀ ଶ୍ରବଣ କୀର୍ତ୍ତନରେ ସମୟ କାଟିଲେ ଏବଂ ମଝିରେ ମଝିରେ ନିଜ କୁଳ ଜୀବିକାକୁ ନେଇ ରୋଦନ କରିବାକୁ ଲାଗିଲେ। ବୋଲେ ବିଧାତା ଏକି କଲୁ, ଧୀବର କୂଳେ ଜନ୍ମ ଦେଲୁ, ଜୀବ ମାରଣେ ଦୋଷୀ ମୋହି, ନରକେ ପଡ଼ି ବଇଁ ଯାଇ। ଏହିପରି ଭାବରେ ନିଜର କର୍ତ୍ତବ୍ୟ କର୍ମ ଉପରେ ଅସନ୍ତୋଷ ହୋଇ ଭଗବାନଙ୍କୁ ନିଜର ଦୁଃଖ ପରିପ୍ରକାଶ କରି ରୋଦନ କରିବାରେ ଲାଗନ୍ତି। ଏହି ପ୍ରକାର ଚିନ୍ତା କରି କରି ଆଉ ମାଛ ମାରିବାକୁ ଗଲେ ନାହିଁ। କିନ୍ତୁ ଦାରିଦ୍ର୍ୟତାର ଶିକାର ହେତୁ ପରିବାର ପୋଷଣ କରିବାରେ କଷ୍ଟ ହୋଇପଡ଼ିଲା ଏବଂ ଶେଷରେ ପତ୍ନୀ ଓ ମାତାଙ୍କର ଗାଳି ଶୁଣିବାକୁ ପଡ଼ିଲା। ପ୍ରତିଦିନ ସେମାନେ ନାନା ପ୍ରକାରର ଗାଳି କରିବାରେ ଲାଗିଲେ। ତାହାର ମାତା ପତ୍ନୀ ନୀତି ନାନା ପ୍ରକାରେ ଗାଳି ଦିଅନ୍ତି। ତୁ ଏବେ ହୋଇବୁ ସନ୍ନ୍ୟାସ, ଆମକୁ ରଖି ଉପବାସ, ନୋହିଲେ ମୀନ ମାରିଯା, ନିଜ କୁଟୁମ୍ବ ପୋଷୁଥା। ଏହିପରି ବେଳକୁ ବେଳ ନାନା ପ୍ରକାର ଗାଳି ଶୁଣି ଶେଷରେ କ୍ରୋଧଭର ହୋଇ ଶେଷକୁ ମାଛ ଧରିବାକୁ ଗଲେ ଏବଂ ସେଦିନ ନଦୀ ପାଖରେ ପହଞ୍ଚି ଭଗବାନଙ୍କର ନାମ ସ୍ମରଣ କରି ଜାଲ ଫୋପାଡ଼ିଲେ ଏବଂ ଜାଲ ଟାଣୁ ଟାଣୁ ଜଗନ୍ନାଥଙ୍କ କୃପାରୁ ଗୋଟିଏ ରୋହି ମାଛ ଜାଲରେ ପଡ଼ିଲା। ତାକୁ ଦେଖି ଏହାକୁ କେମିତି ମୁଁ ମାରିବି, ଇଏ ତ ସାକ୍ଷାତ ଭଗବାନଙ୍କର ମୀନ ଅବତାର, ଯିଏ ଶଙ୍ଖାସୁରଙ୍କୁ ନାଶ କରିଥିଲେ। ଏହିପରି ଦିବ୍ୟ ରୂପକୁ ନାଶ କେମିତି ମୁଁ କରିବି? କିନ୍ତୁ ପରେ ପୁଣି ଚିନ୍ତା କରନ୍ତି, ଯଦି ମୁଁ ନ ମାରିବି ମୋତେ ଭୋଜନ ମିଳିବନି, ପତ୍ନୀ ମୋତେ ଖାଇବାକୁ ଦେବନି, ଦୁଆରୁ ତଡ଼ିଦେବ। କ'ଣ କରିବେ କ'ଣ ନ କରିବେ ଦ୍ୱନ୍ଦ୍ୱରେ ପଡ଼ି ମାଛଟିକୁ ଏକ ଶୁଖିଲା ଜାଗାଟିକୁ ନେଇଗଲେ ଏବଂ ମାଛକୁ ପ୍ରଣାମ କରି ତାକୁ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ। ବୋଇଲେ ମୀନ ରୂପୀ ଶୁଣ, ତୁ ଯାହା କରିଛୁ ଭିଆଣ, ମୋର ତ ଧୀବର ସ୍ୱଭାବ, କେ ତାହା ଅନ୍ୟଥା କରିବ, ତତେ ନ କଲେ ଆଜନାସ, ମତେ ତ ନ ମିଳିବ ଗ୍ରାସ। ଏହିପରି ମାଛକୁ ବହୁତ ପ୍ରକାର କ୍ଷମା ପ୍ରାର୍ଥନା କରି ମାଛର ତଣ୍ଟି ଚିପିବାରୁ ମାଛଟି ପାଟି ଖୋଲି ରଖ ନାରାୟଣ ରଖ ନାରାୟଣ ଉଚ୍ଚାର କରିବାରେ ଲାଗିଲା। ଭଗବାନ ଯଦି କାହା ଉପରେ କୃପା ଦୃଷ୍ଟି ପକାନ୍ତି ତାହେଲେ ଏହିଭଳି ଭାବରେ ଚମତ୍କାର ଘଟେ। ଇଏ ତ ସାମାନ୍ୟ ମାଛ ଥିଲା, ଯଦି ଭଗବାନଙ୍କର କୃପା ଦୃଷ୍ଟି ପଡ଼େ ନିର୍ଜୀବ ବି କଥା କହିବା ଆରମ୍ଭ କରିଦେବ। ଏ ପାହାଡ଼ ପର୍ବତ ବି କଥା କହିବା ଆରମ୍ଭ କରିଦେବ। ମାଛ ପାଟିରୁ ନାରାୟଣ ଶବ୍ଦ ଶୁଣି ରଘୁ ବେହେରାଙ୍କୁ ଲାଗିଲା ସତେ ଯେମିତି କୋଟିନିଧି ପ୍ରାପ୍ତି ହେଲା।
ସଙ୍ଗେ ସଙ୍ଗେ ମାଛଟିକୁ ଏକ ଅଗଣ୍ୟ ଅରଣ୍ୟ ଭିତରକୁ ନେଇ ଏକ ଝରଣା ପାଖରେ ଛୋଟ ଜଳକୂପ କରି ସେଠାରେ ମାଛଟିକୁ ରଖିଦେଲେ ଏବଂ ସେହିଠାରେ ଧ୍ୟାନମଗ୍ନ ହୋଇ ବସି ଭଗବାନଙ୍କର ସ୍ମରଣ କରିବାରେ ଲାଗିଲେ ଏବଂ ମନରେ ସ୍ଥିର କଲେ, ଏହି ମାଛ ଯେଉଁ ନାମକୁ ଉଚ୍ଚାରଣ କଲା ସେ ମୋତେ ଦେଖା ନଦେଲା ପର୍ଯ୍ୟନ୍ତ ଏହିଠାରେ ମୁଁ ଅନ୍ନ ଜଳ ଭକ୍ଷଣ ନ କରି ପ୍ରାଣତ୍ୟାଗ କରିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଏହିପରି ସଂକଳ୍ପ କରି ମନ ଧ୍ୟାନ ମତ୍ସ୍ୟ ଉପରେ ରଖି ଭଗବାନଙ୍କର ନାମ ଜପ କରି ଅଖିଆ ଅପିଆ 3 ଦିନ ସେହିଠାରେ ବସି ରହିଲେ। ଭକ୍ତ ବତ୍ସଳ ଭଗବାନ ତାର ନିଷ୍ଠା ଦେଖି ଆଉ ସହିପାରିଲେନି। ସଙ୍ଗେ ସଙ୍ଗେ ଭଗବାନ ଏକ ବ୍ରାହ୍ମଣ ରୂପ ଧରି ରଘୁବୀରଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ପଚାରିଲେ, ଏଭଳି ନିର୍ଜନ ଅରଣ୍ୟରେ ଏକୁଟିଆ କାହିଁକି ବସିଛ? ତୁମର କ'ଣ ଘରଦ୍ୱାର ନାହିଁ? ତୁମର ଜାତି ଗୋତ୍ର କ'ଣ? ଏହିପରି ଭଗବାନ ନାନା ପ୍ରଶ୍ନ ପଚାରନ୍ତି। ଧୀବର ସେହି ବ୍ରାହ୍ମଣଙ୍କୁ ସମସ୍ତ ବୃତ୍ତାନ୍ତ ଜଣାଇଲେ ଏବଂ କହିଲେ, ମତ୍ସ୍ୟ ଯେଉଁ ନାମ ଉଚ୍ଚାରଣ କଲା ସେହି ରୂପ ଦେଖିବା ନ ପର୍ଯ୍ୟନ୍ତ ମୁଁ ଏଠାରୁ କୁଆଡ଼େ ଯିବି ନାହିଁ। ତେଣୁ ହେ ବ୍ରାହ୍ମଣ ଦେବତା, ତୁମେ ମୋର ସମୟ ନଷ୍ଟ ନ କରି ଏଠାରୁ ଚାଲିଯାଅ। କିନ୍ତୁ ଭଗବାନ ପୁଣି ତାଙ୍କୁ ପରୀକ୍ଷା କରୁଛନ୍ତି ଆଉ କହୁଛନ୍ତି, ହେ ଧୀବର ରଘୁ ବେହେରା, ଏ କି ବିପରୀତ କଥା କହୁତୁ? ଗୋଟିଏ ମାଛ କ'ଣ କେବେ କଥା କୁହେ? ସେ ପୁଣି ଭଗବାନଙ୍କ ନାମ କେମିତି ଜପ କରିବ? ମୁଁ ୟାକୁ ବିଶ୍ୱାସ କରୁନି। ଆଉ ଯଦି ସତରେ ସେ ଭଗବାନଙ୍କ ନାମ ଜପ କରିଥିବ ତାହେଲେ ସେ ପରମବ୍ରହ୍ମ ଭଗବାନ ବୋଲି ଜାଣ। ଆଉ ସେ ବ୍ରହ୍ମାଣ୍ଡପତି ଭଗବାନ ତୁମକୁ ଛାଡ଼ ଏକ ହତ୍ୟାକାରୀ ଧୀବରକୁ କ'ଣ ପାଇଁ ଦେଖାଦେବେ? ତେଣୁ ନିଜର ସମୟ ନଷ୍ଟ ନ କରି ନିଜ ଘରକୁ ଚାଲିଯାଅ। ଏତେ କଷ୍ଟ ନିଜକୁ ଦିଅ ନାହିଁ। ଏଭଳି ନିରାଶ ଶବ୍ଦ ବ୍ରାହ୍ମଣଙ୍କ ଠାରୁ ଶୁଣି ରଘୁ ବେହେରା କହୁଛନ୍ତି, ସେ ସିନା ଦେଖା ଦେବା ଦୂର, ମୋର ମରିବାଟା ନିକର। ଏଥକୁ ଭୟ ନାହିଁ କିଛି, ପ୍ରାଣ ମୁଁ ମୁରୁଛି ରହିଛି। କେବଳ ଦୀନ ବନ୍ଧୁ ନାମ କହିଅଛନ୍ତି ଦାରୁ ବ୍ରହ୍ମ। ପତିତ ରକ୍ଷଣ ନିମନ୍ତେ ଦେଉଳେ ବାନ୍ଧିଛନ୍ତି ନେତେ। ଭୃତ୍ୟ ଆରତ ନିବାରଣ, ଶ୍ରୀଭୁଜେ ଚକ୍ର ଅନୁକ୍ଷଣ। ଧରି ବିଜୟ ଦାରୁ ହରି, ଏଣୁ ଭରସା ଅଛି କରି। ଅବଶ୍ୟ ଦେଖା ଦେବେ ଥରେ, ବିଚାରି ଅଛି ମୋ ମନରେ। ହେ ବିପ୍ରବର, ମୋ ପ୍ରଭୁ ମୋତେ ନିଶ୍ଚିନ୍ତ ଦେଖାଦେବେ, ଏହା ମୋର ବିଶ୍ୱାସ। ଆଉ ଯଦି ମୋତେ ଦେଖା ନ ଦେବେ ତଥାପି ମୋର ଦୁଃଖ ନାହିଁ। ମୋ ପ୍ରଭୁଙ୍କର କୀର୍ତ୍ତି ଯୁଗେ ଯୁଗେ ରହିଥାଉ। ମୋ ପଛେ ମୃତ୍ୟୁକୁ ପ୍ରାପ୍ତ ହୋଇଯାଏ। ହେ ବିପ୍ରବର, ଆପଣ ମୋତେ କଲ୍ୟାଣ କରି ଆପଣଙ୍କ ରାସ୍ତାରେ ଚାଲିଯାଆନ୍ତୁ, ମୋର ବିଳମ୍ବ ହେଉଛି। ଭଗବାନଙ୍କୁ ଏଭଳି କହି ସେ ପୁଣି ଧ୍ୟାନରେ ବସି ପଡ଼ିଲେ। ଭଗବାନ ରଘୁ ବେହେରାଙ୍କ ଦୃଢ଼ତା ଦେଖି ମନେ ମନେ ଭାବିଲେ, ଯଦି ମୁଁ ୟାକୁ ଦେଖା ନ ଦିଏ ତାହେଲେ ଏ ନିଶ୍ଚିନ୍ତ ମରିଯିବ। ଭଗବାନ ନିଜର ଚତୁର୍ଭୁଜ ରୂପକୁ ଦେଖାଇ ଦେଲେ। ରଘୁ ବେହେରାଙ୍କ ଚକ୍ଷୁ ସତେ ଯେମିତି ଏକ ଉଦୀୟମାନ ସୂର୍ଯ୍ୟକୁ ନିଜ ପାଖରେ ଦେଖୁଛି। କାନ୍ଦି କାନ୍ଦି ଭୂମି ରଘୁ ବେହେରା କୁହେ, ପ୍ରଭୁ ଆପଣ ତ ସ୍ୱୟଂ ଚତୁର୍ଭୁଜଧାରୀ, ମୁଁ ଆପଣଙ୍କୁ ବା କ'ଣ ମାଗିବି? ମୋ ଭଳି ଧୀବର ଛାରକୁ ଆପଣ ଦର୍ଶନ ଦେଲେ, ୟା ଭଳି ବଡ଼ ବର ମୋ ପାଇଁ ଆଉ କ'ଣ ହେଇପାରେ? ବହୁତ କହିଲା ପରେ ରଘୁ ବେହେରା ବର ମାଗିଲେ, ଏ ମୋର ଧୀବର ସ୍ୱଭାବ, ଏହା ଯେ ସନ୍ତେ ଛାଡ଼ିଯିବ। ଆବର ଅନ୍ନ ମିଳୁଥିବ, ତୋ ନାମ ଧରି ଯିବ ଯିବ। ଯେବେ ହୃଦୟରେ ଭାବୁଥିବି, ତୁମ୍ଭ ଦର୍ଶନ ପାଉଥିବି। ଅସ୍ତୁ ବୋଲିଣ ଭଗବାନ,
ତକ୍ଷଣେ ହେଲେ ଅନ୍ତର୍ଧାନ। ଧନ୍ୟ ତୁମେ ରଘୁ ବେହେରା, ଧନ୍ୟ ତୁମ ଜୀବନ। ତୁମେ ବର ତ ମାଗିଲନି, ସ୍ୱୟଂ ଭଗବାନଙ୍କୁ ହିଁ ମାଗିଦେଲ।